ବାଟେ କହିଦେଲୁ ତୁ କେମିତି କେମିତି ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଟିକେ ନାଚିକି କହିଦେ ହାତୀ ହାତୀ କେମିତି କେମିତି ହାତୀ ଦେଖିବୁ ଏଇଠି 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 ବସିକି ଏଇଠି ବସିକି ଏଇଠି ମୋତେ ଦୁଶୁନି ସେଠି ଥବ ହଁ କେମିତି କେମିତି ହାତୀ ଦେଖିବୁ ଟିକେ କହିଦେ ଗୁଡ୍ ମର୍ଣ୍ଣିଙ୍ଗ ଏବେ ମୋର ସକାଳ ଷ୍ଟାର୍ଟ ହେଲା ଆଜି ଆକ୍ଚୁଆଲି ଟିକେ ଶୀତ ଅଧିକ ହେଉଥିଲା ତ ସେ ମାନେ ଟିକେ ଲେଟ୍ରେ ଆମେ ଉଠିଲୁ ବାକି ଶୁଭମ ବି ଉଠି ସାରିଲାଣି ଆଣ୍ଡ ସସ୍ମିତା ଏବେ ପିଠା କରୁଛନ୍ତି ୟେସ୍ ପିଠା ଚାଲିଛି ହାଏ ଗୁଡ୍ ମର୍ଣ୍ଣିଙ୍ଗ ଓକେ ତ ଏବେ ପିଠା ଚାଲିଛି ଶୁଭମ ବାବା କ'ଣ କରୁଛ କ'ଣ କରୁଛ ବାବା କ'ଣ କରୁଛ ଟିକେ କହିଦିଅ ଏ କ'ଣ କରୁଛ ହାତୀ କରୁଛ କ'ଣ କରୁଛ ଏଇଠି କ'ଣ କରୁଛ କ'ଣ ହାତୀ ଏଇଟା ବନ୍ଦ କର ପାଠ ପଢ଼ିବା ହାତୀ ହେଲା ଏଇଟା ଆଜି ଆମେ ପାର୍କକୁ ଯିବା ଆଜି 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 ପାର୍କକୁ ଯିବା ହଁ ଟିକେ କହିଦିଅ କ'ଣ ପାର୍କରେ କ'ଣ ଦେଖିବ ଏ ଟିକେ ବନ୍ଦ କର ବନ୍ଦ କରି କହିଦିଅ ଟିକେ କହିଦିଅ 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 ଏଠି ଘୁଞ୍ଚି ଘୁଞ୍ଚି ଚାଲ ଘୁଞ୍ଚି ଚାଲ ଘୁଞ୍ଚି ଚାଲ ଘୁଞ୍ଚି ଚାଲ ମୁଁ ଟିକେ ବସେ ଆମେ କଥା ହେବା ଆଜି ଆଜି ଆମେ ଯିବା ପାର୍କକୁ ଯିବା ବାବା ଏଇଠି ଟିକେ ସେଇଠି ଆସେ ବାବା ହଁ ଗୋଡ଼ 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 ହଁ ପାର୍କ ପାର୍କରେ କ'ଣ ହବ କହିଲୁ ବାବା କ'ଣ ଦେଖିବୁ ପାର୍କ ଚିଲିଆ ହେଇଛି ପାର୍କରେ କ'ଣ ଦେଖିବା ଚିଲିଆ ସେ ପାର୍କ ହେଲା ଚିଲିଆ ଚିଡ଼ିଆ ଚିଡ଼ିଆ ଅଛନ୍ତି ଆଉ ସେର ଆଉ ଧନିଲ ହରିଣ ଆଉ ମାମା ମାମା ହାତୀ ଆଉ ମୁଁ ଖାଲି ଓସ୍ ଫୋସ୍ କହିବି ତମେ ଧରିଥିବ ତମେ ଧରିବ ତମେ ତମେ ଧର କ'ଣ କ'ଣ ନାଇଁ ଲୋ ପାର୍କରେ ଅଛି କ'ଣ ଅଛି ପାର୍କରେ ଗୋଟେ ଗୀତ ବାବା ଗାଇଦିଅ ସକାଳୁ ସକାଳୁ ଗୋଟେ ଗୀତ ଗାଇଦେଲେ ପାର୍କକୁ ତମକୁ ନେମି କୋଉ ଗୀତଟା ଗାଇବ ଲକଡ଼ି କେ କାଠି ହଁ ମୁଁ କହିଲେ ମୁଁ ଯାଇକି ନେବି ତମକୁ ପାର୍କକୁ ନହେଲେ ନେବିନି ନା ଫଟୋ ଉଠିବ ଫଟୋ ଉଠିବ ଏବେ ଶୁଣ ଏବେ ଏବେ ଆମର ଏବେ ଶୁଣ ମୁଁ କହିଦେ ମୁଁ କହିସାରେ ଏବେ ଚାଲିଛି ଭିଡ଼ିଓ ସୁନା ପୁଅ ମୋର ଏତେ ଚଗଲା ହେଲାଣି ଶୁଭମ ଆମର ଏତେ ଚଗଲା ହେଲାଣି ଆମର ଶୁଭମର ବାହାଘର କରିକି ଜଲ୍ଦି ଗୋଟେ କୁନି ବୋଉ ନେଇ ଆସିବା ଆଚ୍ଛା ଶୁଣ ଲକଡ଼ିକେ କାଠି କାଠି ପେଗୁଡ଼ା ସେ ଗୀତ ଗାଇବନି ମୁଁ ତାକୁ ନେବିନି ଆଜି ପାର୍କକୁ ଆମେ ଯିବାନି ଆଜି ତାହେଲେ ପାର୍କକୁ ଆମେ ଯିବାନି ହଉ ତାହେଲେ ଯିବାନି ଫାଇନାଲ ଆମେ ପାର୍କକୁ ଆଜି ଯିବାନି ଚପ ବାବାକୁ ଚପ କହୁଛ ପାର୍କକୁ ଯିବା ତାହେଲେ ଲକଡ଼ିକେ କାଠି ଯଦି କହିବ ତାହେଲେ ପାର୍କକୁ ଯିବା ନା ଯିବନି ସେ ଆଜି ସେ ବହୁତ ଚଗଲା ହଉଛି କହୁଛି ବାବା ତମେ ଖାଲି ୟେସ୍ ଫିଏସ୍ କଣ କହୁଥ ମୁଁ କ୍ୟାମେରା ଧରୁଛି ଜାଣିନି ନା ଧନ ପାଠ ପଢିବୁନି କି ପାଠ ପଢିବୁନି କି ଆଜି ତମର ପାର୍କ ଯିବା ଶୁଭମ ଏବେ ରାଗିଛି ସବୁବେଳେ ସକାଳ ସକାଳ ସେ ଟିକେ ମଝିରେ ମଝିରେ ରାଗେ ଏମିତି ଆସ ସୁନା ପୁଅ ପାର୍କ ତାହେଲେ ଯିବୁନି ତ ଘଣ୍ଟେ ଲାଗିବ ଖୋଇବା ପାଇଁ ପାଠ କେତେବେଳେ ପଢିବ ଟମାଟୋ ସସ୍ ଖାଇବ ପିଠାରେ ସେଇଟା କଣ ଖାଇବୁ ପିଠାରେ ସେଇଟା ପିଠାରେ ଖାଆନ୍ତିନି ଆସ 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 ପକୁଡି କରିଦେବି ପକୁଡି ଛକେ ଦେବି ଆସ ମୋ ବାବା ଏଇଠିକି ଆସ ଏଇଠିକି ଆସ ଏଇଠିକି ଆସ ଏଇଠିକି ଆସ ଏଇଠିକି ସନ୍ଧ୍ୟାବେଳେ ପକୁଡି କରିଦେବ ଆ ସନ୍ଧ୍ୟାରେ ମାମା ପକୁଡି କରିଦେବ ଆମେ ପାର୍କରେ ଆସିଲେ ପକୁଡି କରିବା ଆ ପାର୍କରେ ଆସିଲେ ମାମା ପକୁଡି କରିଦେବ
ଟମାଟୋ ସସ୍ ଖାଇଛି କି ନାହିଁ ହଁ ବା ଟମାଟୋ ସସ୍ ସବୁଥିରେ ତା ଦରକାର ଟମାଟୋ ସସ୍ ତମେ ଦେମ ଏଇଟା ଦେଇଛି ଟମାଟୋ ସସ୍ ଶୀତ ସକାଳରେ ହଁ ଗୁଡ଼ ଆଉ ପିଠାର ଯାର ମଜା ନିଆ ବୁଝି ଶୀଘ୍ର ଆସେ ଶୁଭମ ପିଠା ଖାଇଲାନି ସେ ପରଟା ଆଉ ରାବିଡ଼ି ଖାଇବ ତୁ ପାଗ ଯିବୁନି ଆମେ ଖାଇସାରି ବାହାରିବୁ ବାପ ପୁଅ ଦିଟା ବିଛଣା ପରେ ଖାଇଲେ ମାମା ବାଣୀ ବିଛଣା ପରେ ଦେଲେ ତଳେ ମାନେ ବସିଥିବୁ ତମେ କେତେ ଖାଇବ ଆମେ ତଳେ ବସିବୁ ତଳେ ତ ଶୋଇପଡ଼ିଥା ତ ସବୁ ଲୋକ ଅଛନ୍ତି କହୁନ ମୁଁ ସୁନା ପିଲା ହେଇଗଲିଣି ପାଠ ପଢିବି ପାର୍କ ଯିବି ଟିକେ କୁହ କହିଦ କହିଦ କହିଦା ଏଇଟା ସ୍ପିକର ଏଇଟା ସ୍ପିକର ଛିଡ଼ି ଯିବ ହଁ କହିଦିଅ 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 ଯଦି ଯିବାର ଅଛି କହିଦିଅ ଯିବୁ ନା ଯିବୁନି ମତେ କହ ତୁ ଆଗେ ଯିବୁ ଏଇଟା ହେଲା ତୁଳସୀ ପାଣି ତୁଳସୀ ଡ୍ରପ୍ ପଡ଼ିଛି କଣ ପାଇଁ ପେଟ କାଟୁଛି ମିଛ କହୁଛ ତମେ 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 ମିଛ କହୁଛ ନା ଟିଭି ଦେଖା ଦେଖି ହବନି ନା ପାଠ ପଢିବା ଆଚ୍ଛା ମତେ ଗୋଟେ କଥା କୁହ ହଁ ଓକେ ଗୁଡ୍ ବଏ ଆଚ୍ଛା ତୁଳସୀ ଅଦା ଖାଉଛୁ ହଉ ତମେ ସୁନା ପୁଅ ବା ଏଇଠି ଆସ ପାଠ ପଢିବା ନା ଝିଅଟା ବ୍ୟାଡ୍ ଗାର୍ଲ ଶୁଭମ ବାବା ଆମର ପାଠ ପଢୁଛି ହଁ ଗୁଡ୍ ବଏ ବାଡ଼ି କାଇଁ ଏଇଟା କ'ଣ ଏଡ଼େ ଏଡ଼େ ବଡ଼ ସବୁ ଲେଖିଲୁଣି ଛୋଟ ଛୋଟ ଲେଖେ ଏଇଟା ସବୁ ଲିଭେଇକି ଛୋଟ ଲେଖ କୁନି କୁନି ଲେଖ କୁନି କୁନି ଗୋଲ ଗୋଲ କରିକି କୁନି କୁନି ଲେଖ ଲେଖିଦିଅ ହଁ ହଁ ଆଉ ଗୋଟେ ବାଡ଼ି କାଇଁ ତାର ଆର ହଁ ତା ହଉ ଆଉ ହର୍ଷଇ ହର୍ଷଇ ବାବା ହର୍ଷଇ ହର୍ଷଇ ଆଜି ଶୁଭମ ଭାରି ଚଗଲା ହଉଛି କଣ ବୁଝେଇବି କଣ ବୁଝେଇବି ପାଠ ତ ତମେ ପଢୁନ ଲେଖିଦେଲ ପଳେଇଲେ କଣ ବୁଝେଇବି ଭାରି ଚଗଲା ହଉଛି ଶୁଭମ ଆଜି ଆଜି ଶୁଭମ ବହୁତ ଚଗଲା ହଉଛି ପାଠ ଫାଠ ପଢୁନି ଏଇ ଏଇ ଲୋକ ମାରିବେ ସବୁ ତମକୁ ପେଟ କଣ ହଉଛି ଆଚ୍ଛା ହଉ ହଉ ତ ସକାଳର ନାସ୍ତା ସରିଲା ଏବେ ମୁଁ ଫ୍ରେଶ୍ ହେଇସାରିଲିଣି ଗାଧେଇ ବି ସାରିଲିଣି ଶୁଭମ ସେବେଠୁ ସେତେବେଳଠୁ ଏବେ ଟିଭି ଦେଖୁଛି ତାର ଲିଟିଲ ସିଙ୍ଗମ୍ ବାବା ଏ ବାବା ଆଜି ଆଜି ଯିବା ପାର୍କକୁ ଯିବା ତ ପାର୍ଟିର ପୁରା ନାଁଟା ଖୋଲିଦେ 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 ମାଡ଼ୁଆ ପିଲା ତ ଠିକ ଅଛି କଣ ଚାଲିଛି ଏଇଟା ପନିର ଓକେ ପନିରର ପ୍ରିପାରେସନ ଚାଲିଛି ଗାଧୋଇ ସାରିଲିଣି ମୁଁ ଅଲରେଡ଼ି ଭୋକ ବି ଲାଗିଲାଣି ଆଜି ଖାଇବାକୁ ଦେବନି କାହିଁକି କାହିଁକି ଖାଇବାକୁ ଦେବନି ତମେ କ'ଣ ପାଇଁ ଦିଆ ହେବନି ଆଜି ସସ୍ମିତା କମାଲ କରିଦେଲେ ପୁରା ପନିର ଫ୍ଲେଭର ବହୁତ ବଢିଆ ଅଛି ଟେଷ୍ଟ ବି ବହୁତ ଭଲ ଅଛି ବୋଲେ ଟେଷ୍ଟ କରିସାରିଲିଣି ଆଣ୍ଡ ଯଦି ଆପଣଙ୍କ ମାନଙ୍କୁ ଆଜିର ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି ପୁଣି ମିଳିବ ଗୋଟେ ନୂଆ ଭିଡ଼ିଓରେ।